ସାର୍ ନମସ୍କାର। ଓକିଲ ସାହେବ ପଚାରିଲେ ତ ଗୋଟେ ଗୃହିଣୀର ମୁଣ୍ଡର ମୂଲ୍ୟ କେତେ? ଏମିତି କେତେ ସ୍ତ୍ରୀ ଲୋକ ଜାଣିନଥିବେ ତାଙ୍କର ମୂଲ୍ୟ କେତେ। ଠିକ ଅଛି, ଆପଣ ହିସାବ କରନ୍ତୁ। ଘରେ 3-4 ଥର ରୋଷେଇ, 50 ଥର ଚା, କୁଣିଆ ମୈତ୍ରଙ୍କର ଖାଇବା ପିଇବା, ଏସବୁ ପାଇଁ ଗୋଟେ ଫୁଲ ଟାଇମ ରୋଷେଇଆ ରଖିଲେ ମାସକୁ ତାର ମିନିମମ୍ 10,000 ଟଙ୍କା। ଯୋଉମାନେ ଚାକିରି ବାକିରି କରିବାକୁ ଯାଉଛନ୍ତି ସେମାନେ ତାଙ୍କ ପିଲାଙ୍କ କଥା ବୁଝିବା ପାଇଁ ଜଣେ ଆୟା ରଖୁଛନ୍ତି, ତାର ମୂଲ୍ୟ କେତେ? ତାର 10,000 ଟଙ୍କା। ହିସାବ କରୁଛନ୍ତି ତ ଓକିଲ ବାବୁ? କଣ 5 କୋଟି ହେଇଯିବ? ଆପଣ ହିସାବ କରନ୍ତୁ। ହଉ ତାହେଲେ 5 କୋଟିର ହିସାବଟା କରିବା ତାହେଲେ। ଆଉ ଦି ଓଳି ଗୋଟେ ଚାକରାଣୀ ଆସି ବାସନ ସଫା କରିବା, ଘର ଦ୍ୱାର ସଫା କରିବା, ତାର ମାସକୁ ଦରମା କେତେ? 5,000। ଓକେ। ୱାଚମ୍ୟାନ 8,000। ୱାଚମ୍ୟାନ? ହଁ, ଘରେ ସମସ୍ତେ ଶୋଇଲା ପରେ ବି ଆମର କାମ ସରି ନଥାଏ। ବାରି କବାଟ ଦିଆହେଇଛି କି ନାହିଁ, ସିଢିଟା ଅଛି ତାର କବାଟ ଦିଆହେଇଛି କି ନାହିଁ, ଗ୍ରିଲରେ ତାଲା ପଡିଛି କି ନାହିଁ, ବାଥରୁମରେ ଲାଇଟ୍ ଜଳୁଛି କି ନାହିଁ, ଡ୍ରଇଂ ରୁମରେ ଫ୍ୟାନଟା ବୁଲୁଛି କି ନାହିଁ, ଏସବୁ ଆମକୁ ଦେଖିବାକୁ ପଡେ ସାର୍। ଏସବୁ ପାଇଁ ବି 8,000 ଲେଖନ୍ତୁ। ପିଲାଙ୍କୁ ପାଠ ପଢେଇବା ପାଇଁ ଟ୍ୟୁସନ ମାଷ୍ଟର 3,000 ଟଙ୍କା ନିଅନ୍ତି। ଅଫିସରେ ବେଲ୍ ମାରିଲେ ଯେମିତି ଦୌଡ଼ି ଆସନ୍ତି ପିଅନ ମାନେ, ଆମେ ସେମିତି ଆପଣଙ୍କ କଥା ଜଗି ରଖିକି ଥାଉ। ଆମେ ସେଇ ପିଅନ ଭଳି। ତାଙ୍କ ଦରମା କେତେ ସାର୍? ନିଶ୍ଚୟ 15,000 ହେଇଥିବ। ଆଜିକାଲି ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ କେହି ଭଲ ପାଉନାହାନ୍ତି। କୋଉ ବୋହୂ ମାନେ ଗୋଟେ ନର୍ସ ରଖି ଦଉଛନ୍ତି, ତାର ଦରମା 10,000। ହିସାବ କଲେ? କାଲକୁଲେଟରରେ ହିସାବ କରୁଛି କରୁଛି, ଆପଣ କୁହନ୍ତୁ କୁହନ୍ତୁ। ଘରର ବନ୍ଧୁ ବାନ୍ଧବ, ଗେଷ୍ଟ, ଖାଇବା ପିଇବା, ପୁନେଇ ପରବ, ପିଠା ପଣା, ଭାର ବ୍ୟବହାର, ଜନ୍ମଦିନ, ଶ୍ରାଦ୍ଧ ଦିନ ସବୁ ଆମେ ମନେ ରଖିଥାଉ। ଏସବୁ କାମ ପାଇଁ ଅଫିସରେ ଏଚଆର କି ପିଆର ଥାନ୍ତି, ତାଙ୍କ ଦରମା କେତେ ସାର୍? 30,000 ତ ହେଇଥିବ ନା? ସବୁ ନାରୀ ତା ସ୍ୱାମୀକୁ ବେଡ୍ ପାର୍ଟନର, ଦେହ ସୁଖ ପାଇଁ ଯଦି ଜଣେ ଦେହଜୀବୀକୁ ତା ଘରେ ରଖେ ଦିନକୁ କେତେ ସାର୍? ହଁ, 3,000 କି 5,000 ହେଇଥିବ। ମାସକୁ 1.5 ଲକ୍ଷ। ଟୋଟାଲ କେତେ ହେଲା ମିଶେଇଛନ୍ତି ତ? ତାହେଲେ ଏସବୁ ମିଶି କେତେ ହେଲା? କରନ୍ତୁ ହିସାବ କରନ୍ତୁ। ମାଇ ଲର୍ଡ, 2,41,000। ତାହେଲେ ବର୍ଷକୁ 28,92,000। ଜଜ୍ ସାହେବ, ମୁଁ 40 ବର୍ଷ ହେଲେଣି ବିବାହ ହେଲେଣି, ହିସାବ କରନ୍ତୁ କେତେ ହେଲା, ହିସାବ କରନ୍ତୁ। ରାଜକିଶୋର ବାବୁ କୁହନ୍ତୁ, ସେମାନଙ୍କ ମୁଣ୍ଡର ହିସାବ ମାଗୁଥିଲେ ପରା? ୟେସ୍ ମାଇ ଲର୍ଡ, 11 କୋଟି 56 ଲକ୍ଷ 80 ହଜାର। ଏ ହିସାବ ତ ଯାହା କହୁଛି ସେମାନେ ବହୁତ କମ୍ ମାଗିଛନ୍ତି। ସରିନି ସାର୍, ଆହୁରି ଗୋଟେ ବଡ ହିସାବ ବାକି ଅଛି, ମୁଁ ସେଟାକୁ ଏଯାଏଁ ଯୋଡ଼ିନି। ସେଇଟା ହେଲା ମା ହେବାର ହିସାବ। ଆଜିକାଲି ତ ପେଟ ଭଡ଼ାରେ ମିଳିଯାଉଛି ମା ହେବାକୁ। ଆମେ ଭଡ଼ାଟିଆ ମା ନୁହେଁ ସାର୍। ଆମେ ଆମର ଲହୁ ଲୁହ ଦେଇ ଯୋଉ ପିଲାଟିକୁ ପରିବାରକୁ ଆମେ ଉପହାର ଦଉ ସେଇଟା ଆମର ସାର୍, ସେଇଟା ଆମର। ଆମରି ରକ୍ତ ଆମରି ମାଂସରେ ସେ ଗଢ଼ା ହେଇଥାଏ। ସେଇ ମାତୃତ୍ୱର ମୂଲ୍ୟ କେତେ ହବ ସାର୍? ସମସ୍ତଙ୍କର ମା ନିଶ୍ଚୟ ଥିବେ ସାର୍। ଏଇଟାକୁ ହିସାବ କରନ୍ତୁ, ହିସାବ କରନ୍ତୁ ସାର୍, ଗୋଟିଏ ମାର ମୂଲ୍ୟ କେତେ ହିସାବ କରନ୍ତୁ ସାର୍, ହିସାବ କରନ୍ତୁ। ଏଇ କୋର୍ଟ ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଏମାନେ ଆଉ ଥରେ ପିଟିସନ ଦାଖଲ କରିବା ଉଚିତ। ନିଜର ଭରଣ ପୋଷଣ ଏମାଉଣ୍ଟକୁ କେତେ ବଢ଼େଇ ପାରିବ ତାର ସଠିକ ହିସାବ କରି ଆପଣମାନେ ଆଉ ଥରେ ପିଟିସନ ଦାଖଲ କରିବା ପାଇଁ କୋର୍ଟ ଆପଣଙ୍କୁ ପରମିଶନ ଦଉଛି। ନାଇଁ ସାର୍, ଆମକୁ ଟଙ୍କା ଦରକାର ନାହିଁ ସାର୍। ହଁ ସାର୍, ବାହା ହେଲା ପରେ ଆମେ ଝିଅମାନେ ଶାଶୁ ଘରକୁ ନିଜ ଘର ବୋଲି ମାନୁ। ଆମେ ଆମେ ତାଙ୍କ ପାଇଁ ଯାହା ବି କରୁ ନିଜର ଭାବିକି କରୁ ସାର୍, କିନ୍ତୁ ଶେଷରେ ସେଇ ନିଜ ଲୋକମାନେ ଯେତେବେଳେ ଆମକୁ ପର କରିଦିଅନ୍ତି ନା, ବହୁତ ବାଧେ ସାର୍, ବହୁତ ବାଧେ। ହେଲେ ହେଲେ ଆମେ କାହାକୁ କାହାକୁ ବି କିଛି କହିପାରୁନା ସାର୍। ନିଜ ଲୋକଙ୍କ କଥା କାହା ଆଗରେ କହିବୁ ସାର୍? କେବଳ ନିଜ ସ୍ୱାମୀକୁ ହିଁ କହିବୁ ନା? ଆଉ ସ୍ୱାମୀମାନେ ଯେତେବେଳେ ଶୁଣିବା ଅବସ୍ଥାରେ ହିଁ ନଥିବେ, ତାହେଲେ ଆମେ କୁଆଡ଼େ ଯିବୁ ସାର୍? ସେଇଥିପାଇଁ ତ ଆମେ ଏଇଠିକି ଆସିଛୁ। ସାର୍, ସ୍ୱାମୀଙ୍କର ସବୁ ଇଚ୍ଛା ଆଉ ଆଦେଶକୁ ଆମେ ପାଳନ କରିଥାଉ, ହେଲେ ଆମମାନଙ୍କ ଇଚ୍ଛା ସେ ବିଷୟରେ କେହି ବି ପଚାରନ୍ତିନି। ଆଉ